କେନ୍ଦ୍ରାପଡ଼ାରେ ମଣ୍ଡି ଅବ୍ୟବସ୍ଥାର ଭୟଙ୍କର ଚିତ୍ର। ବର୍ଷାରେ ଭିଜୁଛି ହଜାର ହଜାର ବସ୍ତା ଧାନ। ସତ ଲୁଚାଇବାକୁ ବିଭାଗର ସଂକଳ୍ପନାମା ଡ୍ରାମା। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ବସ୍ତେ କି ଦୁଇ ବସ୍ତା ନୁହେଁ, ବରଂ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ସତୁରି ହଜାର ବସ୍ତା ଧାନ। ତଥ୍ୟ ଅନୁଯାୟୀ ଜିଲ୍ଲାର ସାରାବଙ୍ଗ ପ୍ୟାକ୍ସରେ ପ୍ରାୟ ନଅ ହଜାର ପ୍ୟାକେଟ୍ ଧାନ ପଡ଼ି ରହିଥିବା ବେଳେ ଭେଳା ମଣ୍ଡିରେ ତିନି ହଜାର, ଲଖନରେ ନଅ ହଜାର, ନୂଆପଡ଼ା ମଣ୍ଡିରେ ସତେଇଶ ହଜାର ବସ୍ତା ଧାନ ପଡ଼ି ରହିଛି। ମଣ୍ଡିରେ କୌଣସି ଭିତ୍ତିଭୂମି ନଥିବାରୁ ଖୋଲା ଆକାଶ ତଳେ ପଡ଼ିଛି ଚାଷୀମାନଙ୍କର ଏହି ହଜାର ହଜାର ବସ୍ତା କଷ୍ଟ ଅର୍ଜିତ ଧନ, ଯାହାକୁ ନେଇ ଚାଷୀଙ୍କ ଅଭିଯୋଗ। ମିଲର୍ସ ଏବଂ ଯୋଗାଣ ବିଭାଗର ମଧୁ ଚନ୍ଦ୍ରିକା ଯୋଗୁଁ ଧାନ ଉଠିପାରୁନି। ଏପଟେ ଚିନ୍ତା ବଢ଼ାଇଛି ମୌସୁମୀ ବର୍ଷା। ଲଗାତାର ଚାରି ଦିନ ଧରି ବର୍ଷା ହେବା ଦ୍ୱାରା ଧାନ ଭିଜି ଗଜା ହେବାକୁ ବସିଲାଣି ବୋଲି କହିଛନ୍ତି ଚାଷୀ। ସାଢେ ଚାରି ଏକର କରିଥିଲି ଆରୁ ଶହେ ଅଶୀ ପ୍ୟାକେଟ୍ ଆନିଛେ, ଯେ ଆଜି ହେଲାନ ପନ୍ଦର ଦିନ ଏ ମଣ୍ଡିତି ପଡ଼ିଛେ, ଯେ ପଡ଼ିଛେ ଯେ ଇଟା ଗଜା ଗୁଜି ବି ଟିକେ ହେଇଯାଉଛେ ବର୍ଷାତି, ଯେଟା କେନ୍ତା କର୍ମା ବୋଲିକରି ଇଟା ଇଏ କରୁଛୁ। ମୁଇଁ କୋଡ଼ିଏ ଏକର ଜମି ଚାଷ କରିଥିଲି ଇଟା ରେଘାନି କରି, ଆଉ ଏବେ ତକ୍ ମୋର ଧାନ ବିଲକୁଲ ଉଠବାର ନି ନା, କାଣା କରବାର ଅଛେ କାଣା କିଛି ମୋତେ ଜଣା ନି ପଡ଼ବାର, ଇଟା ବର୍ଷାତି ଭିଜୁଛେ ଧାନଟା ଗାଜା ହେଉଛେ, ମିଲର ମାନେ ବି ନିଆ ଆସବାର, ଆଉ ମୋ ଟୋକନ ମାନେ ଦୁଇ ତିନିଟା ବି ଉଡ଼ି ସାରିଲାନ। ସେପଟେ ମଣ୍ଡି ଅବ୍ୟବସ୍ଥାରେ ଏପରି ସାଂଘାତିକ ସତ ବାରମ୍ବାର ସାମ୍ନାକୁ ଆସିବା ପରେ ସଂକଳ୍ପନାମା ଡ୍ରାମା ଆରମ୍ଭ କରିଛି ରାଜ୍ୟ ସମବାୟ ବିଭାଗ, ଯେଉଁଥିରେ ବିଭାଗୀୟ ସଚିବ ଲେଖିଛନ୍ତି ଯେ ରାଜ୍ୟରେ ଧାନ ସଂଗ୍ରହ ବୃଦ୍ଧି ଏବଂ ଆସୁଥିବା ନୂଆ ନୂଆ ଆହ୍ୱାନର ମୁକାବିଲା ଲାଗି ବିଭାଗ ସଂକଳ୍ପବଦ୍ଧ। ଯଦି ଚାଷୀଙ୍କ ଧାନ ଉଠାଣ ଲାଗି ଆବଶ୍ୟକ ପଡ଼େ ତେବେ ମଣ୍ଡି ସଂଖ୍ୟା ବଢ଼ାଯାଇପାରିବ। ଏହା ବାଦ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଖରାପ ହେଉଥିବାରୁ ଧାନର ମାନ କମୁଛି, ତେଣୁ ପାଣିପାଗ ବିଭାଗ ସମ୍ପର୍କିତ ଖବର ଚାଷୀଙ୍କୁ ଦେବା ସହିତ ମଣ୍ଡି ଭିତ୍ତିଭୂମି ବଢ଼ାଇବା ଲାଗି ଏହି ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି। ତେବେ ଏହି ସଂକଳ୍ପନାମାକୁ ଜିଲ୍ଲା ସ୍ତରରେ ତୁରନ୍ତ କାର୍ଯ୍ୟକ୍ଷମ କରିବା ଲାଗି ସମବାୟ ସମିତିର ନିବନ୍ଧକ ସମସ୍ତ ଜିଲ୍ଲାର ଉପନିବନ୍ଧକଙ୍କୁ ଚିଠି ଲେଖିଛନ୍ତି, ମାତ୍ର ସରକାରଙ୍କ ଏହି ସଂକଳ୍ପନାମାକୁ ଡ୍ରାମା ବୋଲି କହିଛନ୍ତି ବିରୋଧୀ। କୌଣସି ପ୍ରକାର ଭିତ୍ତିଭୂମି ବାଇଶ ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର ସରକାର, ବିଜୁ ଜନତା ଦଳ ସରକାର ତିଆରି କରିପାରିଲା ନାହିଁ। ଧାନ କିଣା ବିକାରେ ଅଚଳ ଅବସ୍ଥା, ମାସାଧିକ କାଲ ଧାନ ଚାଷୀର ମଣ୍ଡିରେ ପଡ଼ିଛି, ବର୍ଷାରେ ଧାନ ଗଜା ହେଇଗଲାଣି, ଅବ୍ୟବସ୍ଥା ପୁରା ମଣ୍ଡିରେ ଜମା କିଣୁନାହାନ୍ତି, ବଡ଼ ଦାରୁଣ ଦୁଃଖ। ଜାଗା ନାହିଁ, ଗୋଦାମ ନାହିଁ କି ମାଲ ଗୋଦାମ ନାହିଁ, କିଛି ନାହିଁ। ତଥ୍ୟ ଅନୁଯାୟୀ ରାଜ୍ୟରେ ଦୁଇ ହଜାର ସାତଶହ ଦଶ ପାକ୍ ସହିତ ସମୁଦାୟ ତିନି ହଜାର ସାତଶହ ଏକାଅଶୀଟି ଧାନ ସଂଗ୍ରହ କେନ୍ଦ୍ର ରହିଛି, ଯାହା ମଧ୍ୟରୁ ଦୁଇ ହଜାର ଚାରିଶହ ଅଠାବନ ଧାନ ସଂଗ୍ରହ କେନ୍ଦ୍ରରେ ପିଣ୍ଡି ସୁବିଧା ନଥିବା ବେଳେ ଏକ ହଜାର ସାତଶହ ପଞ୍ଚାନବେଟିରେ ଚାଷୀଙ୍କ ରହିବା ପାଇଁ ରହଣି କେନ୍ଦ୍ର ନାହିଁ। ସେହିପରି ଦୁଇ ହଜାର ଶହେ ପଞ୍ଚଷଠିଟିରେ ଧାନ ସଂଗ୍ରହ ଗୃହ ନଥିବା ବେଳେ ଚାରିଶହ ନଅଟିରେ ନିୟମିତ ସମ୍ପାଦକ ନାହାନ୍ତି। ଏହା ବାଦ କେଉଁଠି ବିଦ୍ୟୁତ ଭିତ୍ତିଭୂମି, କେଉଁଠି ପାନୀୟ ଜଳ ବ୍ୟବସ୍ଥା ଏବଂ ନେଟୱର୍କ ବି ନାହିଁ। ପ୍ରଶ୍ନ, ମଣ୍ଡି ଭିତ୍ତିଭୂମି ନ ସଜାଡ଼ି କେବଳ ସଂକଳ୍ପନାମା ପ୍ରସ୍ତୁତ କରିଦେଲେ ଚାଷୀଙ୍କ ଧାନ କିଣା ସମସ୍ୟା ଦୂର ହେବ ତ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।